ବେଲଗୁଣ୍ଠା ବ୍ଲକ୍ ପାଇଲିପଡ଼ା ପଞ୍ଚାୟତର ଜାଲଖାଇ ଗାଁ ଏଠାରେ ଏକ ସମସ୍ୟା ଦେଖିବାକୁ ମିଳିଛି ଯେ ସରକାରଙ୍କ ତରଫରୁ ଦିଆଯାଉଥିବା ରାସନ ସାମଗ୍ରୀ ସେମାନଙ୍କ ଘର ପାଖରେ ପହଞ୍ଚି ପାରୁନି ସେମାନେ ରାସନ ସାମଗ୍ରୀ ଆଣିବା ପାଇଁ ଗୋଟିଏ ନଦୀ ପାର ହୋଇ ଦୀର୍ଘ କିଲୋମିଟର ଯିବାକୁ ପଡ଼ୁଛି ସେହି ସମସ୍ୟା ସେମାନଙ୍କୁ ଘାରିଛି आउ आउँ रासन सानी चाउल दुई टाइप दि गाडी खर्च अधिक यहीपरि भावर अभियोग आसन्तु आम सहित से ग्रामवासी तर प्रतिक्रिया नै समस्या भाइ कन् कि आपि कन् समस्या दीर्घदिन होला गाँडे चाउल मिल्ला তাৰপৰা এবাৰ যেতিয়া ইলেকশ্যন আছিলা ইলেকশন পৰে এই যে নৱ নিৰ্্বাচিত সৰপঞ্চ ই কণ মাতৃভাৱ মই কিছু জানি পাওঁ নে এই বিষয়ে আমাৰ গাঁওখু স্পেচিয়ালি জাল খাইকি দেখুচোন নদী কিন্তু কোন অৱস্থা সি কৈছিল দিন বাৰ ঘণ্ট ঘণ্টে খৰাৰে ডাকচোন আচন্তু নেবে ত এই বুঢ়াবুঢ়ি মা মানে কেমি যিব ক' কৰিব ডা নাই খৰা তাতিৰে আম গোড় পি যাওঁ এই প্ৰকাৰ অসুবিধা চৰকাৰৰ জিলা হেৰি আমুক এতিয়া দুখ লাগু চৰকাৰ মাহপাত নেওচোন যিহেতু আম জিলে যদি আমি দুখ চৰকাৰ জিলাৰে আমি যদি এই অসুবিধাৰে যাওঁ ত' আমাৰ এতিয়ক নৱেদন ৰব যে চৰকাৰ ଆମ ଗୁହାରୀ ଟିକେ ଶୁଣିବେ ଆମେ ବିଡ଼ିଓଙ୍କୁ ନେଇକି ଦେଲୁ ସବ୍ କଲେକ୍ଟରଙ୍କୁ ଦେଲୁ ଆଉ କାହାକୁ ଦେଇଛନ୍ତି କଲେକ୍ଟରଙ୍କୁ ଦେଲୁ ସମସ୍ତଙ୍କୁ ଦେଇଛୁ ଆଜ୍ଞା ତିନିଟି ଯାକ କପି ନେଇକରି ଦେଇଛୁ ଦୀର୍ଘ ଦେଢ଼ ମାସ ହେଲା ଦେଲୁଣୁ ଦେଢ଼ମାସ ଦୁଇ ମାସ ଶୁଣୁଥିଲେ ପ୍ରତିକ୍ରିୟା ଯେ ଏ ସମ୍ପର୍କରେ ସେ ଜିଲ୍ଲା ପ୍ରଶାସନର ବ୍ଲକ୍ ପ୍ରଶାସନ ସବୁଠି ସେ ଅଭିଯୋଗ ଜଣାଇଛନ୍ତି ତେବେ କେହି ମଧ୍ୟ ତାଙ୍କର ଗୁହାରି ଶୁଣି ନାହାନ୍ତି ଏ ତ ଆଉ ଜଣେ ଆଜ୍ଞା ରହିଛନ୍ତି କ'ଣ କହିବେ ଆଜ୍ଞା ଏଇ ସମସ୍ୟା କେବେଠାରୁ ଲାଗି ରହିଛି ଏବଂ କ'ଣ ଏହାର ସମାଧାନ କ'ଣ ରହିବ ପୂର୍ବରୁ ଆଜ୍ଞା ଆମ ଗାଁକୁ ଗାଡ଼ି ନେଇକି ତାଙ୍କେ ଚାଉଳ ଦେଉଥିଲି ଆଉ ଏବେ ସାତ ମାସ ହେଲା ଇଲେକ୍ସନ୍ ପରଠୁ ଆମେ ବହୁତ ଅନୁରୋଧ କରିବା ସତ୍ତ୍ୱେ ହେଲେ ଆମ ଗାଁରେ ରାସନ ସାମଗ୍ରୀ ପହଞ୍ଚୁନି ଆମେ ବିଡ଼ିଓଙ୍କୁ କହିଥିଲୁ ସବ୍ କଲେକ୍ଟରଙ୍କୁ କହିଛୁ ସମସ୍ତଙ୍କର ଆମର ଗାଁର ଦୁର୍ଦ୍ଦଶା ଆଜ୍ଞା ଦେଖନ୍ତୁ ନଦୀ କେଉଁଭଳି ପରିସ୍ଥିତି ଲୋକମାନଙ୍କର ଅବସ୍ଥା ଦେଖନ୍ତୁ କେଉଁ ପ୍ରକାର ଭିନ୍ନକ୍ଷମ ଅଛନ୍ତି ଟ୍ୱେଣ୍ଟି ପରସେଣ୍ଟ ବୁଝିଲେ ଆଉ ଆମେ ନାଇଣ୍ଟି ଫାଇଭ୍ ପରସେଣ୍ଟ ଲୋକ ଯେଉଁ ହଟ୍ଟହଟାର ସମ୍ମୁଖୀନ ହେଉଛୁ ସେଥିପାଇଁ ଆମର ଅନୁରୋଧ ରହ ସରକାରଙ୍କ ତରଫରୁ ଆମ ଗାଁରେ ସ୍ଥାୟୀ ରାସନ ସାମଗ୍ରୀ କେମିତି ଆମ ଗାଁରେ ପହଞ୍ଚିବ ସେଇଟା ବ୍ୟବସ୍ଥା ସୁବ୍ୟବସ୍ଥା କରନ୍ତୁ ତାଇ ରାସନ ସାମଗ୍ରୀ କିଭଳି ପହଞ୍ଚିବ ତାହାର ବ୍ୟବସ୍ଥା କରିବାକୁ ସିଏ ନିବେଦନ କରୁଛନ୍ତି ଆଉ ଜଣେ ମୋତେ ରହିଛନ୍ତି ଆଜ୍ଞା କ'ଣ ସମସ୍ୟା ରହୁଛି ଆଜ୍ଞା ଗାଁର ଏ ସମସ୍ୟା ଆଉ କେଉଁଠି ରହିଛି ନା କେବଳ ଏଇ ଗାଁ ପାଇଁ ରହିଛି ଆଉ କେଉଁଠି ଥିବ ନଥିବ ସେଇ କଥା ତ ଆମେ ଜାଣିନୁ କିନ୍ତୁ ଦୀର୍ଘ ଦିନ ହେଲା ଆମ ଗ୍ରାମରେ ପି ଡ଼ିଏସ୍ ଚାଉଳ ଦିଆଯାଉଥିଲା ହିତାଧିକାରୀ ଗାଁରେ ହିଁ ପାଉଥିଲେ ଏବେ ନିର୍ବାଚନ ପରେ ପରେ ଏ ଯେଉଁ ନବନିର୍ବାଚିତ ସରପଞ୍ଚ ବୋଧେ ଆକ୍ରୋଶମୂଳକ ଭାବେ ଆମ ଗାଁକୁ ଏ ଯେଉଁ ଚାଉଳ ବଣ୍ଟନ କେନ୍ଦ୍ରଟାକୁ ଉଠେଇକିରି ନେଇଗଲେ ତା ଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି আপোনাৰ দেখুচোন এই নদী ভিতৰত খৰাতে তাতিৰে ঠিয়া হ'ব কষ্টকৰ অনুভৱ হ'ল তাৰ সৈতে আপোনাৰ বৰ্ষা দিন কথা কয় নচৰে এতিয়া ডঙাৰ যাতায়ত ব্যৱস্থা কিছু নাই নদীৰে পাণ আচিলে আৰ পটু জালখাই নুৱাগ যোহি কি ডা নাই চৰকাৰৰ জিলা গঞ্জাম জিলা আমাৰ মুখ্যমন্ত্ৰী জিলা তথাপি এই জিলাৰ লোক আমি বেলগুণ্ঠা ব্লক অন্তৰ্ভুক্ত পাইপড়া গ্ৰাম পঞ্চায়তৰ জালখাই গ্ৰামবাসী বহুত অসুবিধাৰ সন্মুখীন হ'ব পঞ্চায়ত গাঁও পঞ্চায়ত কেতিয়া দূৰ পঞ্চায়ত তিনি किमिटर साढे तिन किमिटर तिन किमिटर साढे तिन किमिटर दूर रह पञ्चायत एवं नदी रहेछ नदी पार हैकरी गाँ पुरुष महिला वृद्ध वृद्धा समस्ते एठ पडिथाए यही भए पनि ए सरकारको रासन समाग्री पाँ जे रहिले जो आपो असुविधा आउँ रास्तै जाउँछ रासन समाग्री आइ सबैबे कुआ गाडी मिल्छ ए जने को आणुले गाँ को आउँदै इलेक्सन एउटा केजा आमुक आउँ चाउल न नाँदै ये नदेबारु एम इए गर्छु के गाँने मि सबै गाँडी मिले आम गाँडी मि

जालखाई बासिन्दा अभियोग दिन होला दीर्घ सात मास होला यही समस्या हो ती रकुन्छ प्रशासन एमा समस्या प्रति नजर दिनु गाँ र हिँसु किभरि राशन सामग्री मियो पूर्व भिडियो सही व्यवस्था गरेको पक्ष दाबीहो भञ्जनगर जालखाइहरू धनन्जय पट्टनायक अर्गस न्यूज